वेलकम टू ब्राइट फ्यूचर एजुकेशन। आज आम गोटे दशम श्रेणीर फिजिकल साइंस पार्ट को जीवा जो कि तार प्रथम विषय रही रासायनिक प्रतिक्रिया और रासायनिक समीकरण। प्रथम देखा जो मैंने आम चैनल को सब्सक्राइब करना प्लीज सब्सक्राइब कर दिंतु एवं बेल आइकन रो ऑल नोटिफिकेशन को दबाई दिंतु जहाँ फल आपण पाखे प्रत्येक वीडियो आमर सहजरे पहुँची पार। देखा आम चतुपार्श्वर आम चारिपाखे समस्त घटनार मूल पदार्थर प्रकृति आ निजस्व सत्ता रिछ पर होता है जमी आम खाद्य खाऊे मल में परिणत हो रक्त परिणत होमें चाउल को व्यवहार करे भात में परिणत हो भातटा पुनर्वे चाउल में परिणत हो पार ना जमी आम पर काटिकी तरकारी करूचे विभिन्न आइटम करूचे से पुणी पर आसपर मंजीटे गला गचटा पुणी मंजी हो पार नहीं खरा दिन आम कह रासायनिक पर घटे रासायनिक प्रतिक्रिया होता है रासायनिक प्रतिक्रिया रासायनिक परिवर्तन घटी अर्थ प्रतिक्रिया पूर्वर हो सारी प्रतिक्रिया ना रासायनिक प्रतिक्रिया तार उदाहरण के देखा खरा दिन क्षीर को साधारण तापमात्रा रखिदे रासायनिक प्रतिक्रिया देखा जाए लुहा ताउआ हो कड़ई हो कंटा आद्र वायु पड़ रही रासायनिक प्रतिक्रिया देखा जाए अंगुर रही पचीगले रासायनिक प्रतिक्रिया देखा जाए खाद्य रंधा हला बेले रासायनिक प्रतिक्रिया देखा जाए खाद्य हजम हला बेले रासायनिक प्रतिक्रिया देखा जाए आम श्वासक्रिया बेले रासायनिक प्रतिक्रिया देखा जाए। आम तब देखा रासायनिक प्रतिक्रिया बेले कौन कौन परिवर्तन सब होता है रासायनिक प्रतिक्रिया बेले गोटे प्रतिकारक गोटे पदार्थर गोटे जिनसर कौन पर होता है ना अवस्था परिणत सी जो अवस्था था अवस्था पर गैस निर्गमन होता है तापमात्रा परिवर्तन होता है एवं रंगरे मध्ये परिवर्तन होता है जोटा को आम विज्ञान में वर्ण बोली कहे वर्ण व रंगरे परिवर्तन होता है। उदाहरण दुटा ना आम एक मैग्नीशियम पात को अम्लजान उपस्थित जाले अम्लजान उपस्थित गोटे मैग्नीशियम पातिया को जाल्वा ता एक धला रंगर चूर्ण मैग्नीशियम ऑक्साइड उत्पन्न कर ऑक्साइड रे परिणत होता है ये रंगर परिवर्तन होला एवं पातियाटा कठिन अवस्था अच्छी ता गुंड अवस्था को पलै आसला गैस निर्गमन से रंगर परिवर्तन होला अवस्था परिवर्तन होला कठिन अवस्था गुंड अवस्था को पलै आसला डस्ट अवस्था को जिंक दाना सह लघु हाइड्रोक्लोरिक एसिड सह प्रतिक्रिया कर हाइड्रोजन गैस उत्पन्न हुए ये गैस निर्गमन होला जोटा कि उत्सन हाइड्रोजन गैस उत्पन्न होला। रासायनिक प्रतिक्रिया गुड़ी प्रतीकात्मक उपस्थापन लिखा जाए प्रतीकात्मक उपस्थापन लिखा जाए तो कौ प्रतीक कौन तार चिन्ह रही कमी लिखा जाए ता विषय आलोचना करवा देखा रासायनिक समीकरण को आम कौ भाव प्रतिपादन करुचे व देखे एक मैग्नीशियम पात को अम्लजान उपस्थित जाले ता मैग्नीशियम ऑक्साइड रे परिणत होता है। यह हूँ एक रासायनिक प्रतिक्रिया गोटे घटना व गोटे परिस्थिति यही परिस्थिति को आम रासायनिक समीकरण मध्यम कौ भाव में परिप्रकाश करवा आ रासायनिक समीकरण आम जीवन दैनंदिन जीवन में कौन आमको सहयोग करें आलोचना करवा वाक्य रूप से रासायनिक प्रतिक्रिया पर वर्णना अति लंबा होक एक क्षुद्र और संक्षिप्त रूप से लिखा जापर आम जो वाक्य कहले एक मैग्नीशियम पात को अम्लजान उपस्थित जाले ता मैग्नीशियम ऑक्साइड रे परिणत होता है। यह एक लंबर लंब वाक्य एत बड़ वाक्य न कही आम तार किसी प्रतीक व संकेत नहीं ताको छोट करने जीवा जहाँकि से ही घटना बा से ही रासायनिक प्रतिक्रियार प्रतिपादन कर देखा क्षुद्र व संक्षिप्त रूप से लिखा जाए यह सबुठ सहज उपाय होची रासायनिक प्रतिक्रिया को शब्द समीकरण लिखा प्रथम आम शब्द समीकरण बाहर था शब्द समीकरण में आम लिखा बर्तमान ब्लाकबोर्ड को आम जा शब्द समीकरण लिखिक देखा मैग्नीशियमटा अक्सीजेन उपस्थित केमी मैग्नीशियम ऑक्साइड रे परिणत हो शब्द समीकरण कौन भाव में लिखा जाऊँ आम शब्द समीकरण देखा एक मैग्नीशियम पात आम प्रथम नवा मैग्नीशियम
ମ୍ୟାଗ୍ନେସିୟମ୍ ରେ କ'ଣ ନା ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ମଧ୍ୟ ଲେଖିବା। ଅମ୍ଳଜାନ ଉପସ୍ଥିତିରେ ତୀରଚିହ୍ନ ଦେଲା ପରେ କ'ଣ ସେଥିରୁ ପ୍ରଡ୍ୟୁସ୍ ହେଉଛି ବା ଉତ୍ପନ୍ନ ହେଉଛି ଦେଖିବା, ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଉତ୍ପନ୍ନ ହେଲା। ପୁନର୍ବାର ଆମେ ଯିବା, ଏଠି ମ୍ୟାଗ୍ନେସିୟମ୍ ରହିଲା, ମ୍ୟାଗ୍ନେସିୟମ୍ରେ ଅମ୍ଳଜାନ ଉପସ୍ଥିତିରେ କ'ଣ ହେଲା ଶବ୍ଦ ସମୀକରଣରେ, ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଉତ୍ପନ୍ନ ହେଲା ବୋଲି ଆମେ ଜାଣିପାରିଲେ। ତାହେଲେ ଏଇ ଶବ୍ଦ ସମୀକରଣ ଆମକୁ ଅତି ସହଜରେ ବୁଝାଇ ଦେଇପାରିଲା ଯେ ଏତେ ବଡ଼ ବାକ୍ୟ କହିବା ପ୍ରତିବଦଳରେ ତା'ର ପ୍ରତୀକାତ୍ମକ ବା କିଛି ସଙ୍କେତ ବା ଚିହ୍ନକୁ ନେଇ ବା ଶବ୍ଦକୁ ନେଇ ଆମେ ତାକୁ ସହଜ ବା ସଂକ୍ଷିପ୍ତ ରୂପରେ ବା କ୍ଷୁଦ୍ର ରୂପରେ ଲେଖିପାରିବା, ଯାହାକି ସେହି ବଡ଼ ବାକ୍ୟର ବା ଅଧିକ ବାକ୍ୟର ସୂଚନା ଦେଇପାରିବ। ଦେଖିବା, ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ର ରାସାୟନିକ ପରିବର୍ତ୍ତନ ଘଟୁଛି, ମ୍ୟାଗ୍ନେସିୟମ୍ର ମଧ୍ୟ ରାସାୟନିକ ପରିବର୍ତ୍ତନ ଘଟୁଛି, ଅମ୍ଳଜାନର ମଧ୍ୟ ରାସାୟନିକ ପରିବର୍ତ୍ତନ ଘଟୁଛି। ସେଗୁଡ଼ିକ ହେଉଛି ପ୍ରତିକାରକ, ଯାହାର ପରିବର୍ତ୍ତନ ଘଟେ ରାସାୟନିକ ପ୍ରତିକ୍ରିୟାରେ, ଯାହାର ପରିବର୍ତ୍ତନ ଘଟେ ସେଗୁଡ଼ାକ ହେଉଛନ୍ତି ପ୍ରତିକାରକ ବା ରିଆକ୍ଟାଣ୍ଟସ୍ କହନ୍ତି। ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଛି, ନୂଆ ପଦାର୍ଥ ଆମର ଏହି ସମୀକରଣରେ ଉତ୍ପନ୍ନ ହେଉଛି କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ତାହେଲେ ସେଇଟି ହେଉଛି ଉତ୍ପାଦ ବା ପ୍ରଡକ୍ଟ। ଯାହା ଉତ୍ପନ୍ନ ହେଉଛି ତାହା ଏକ ନୂତନ ପଦାର୍ଥ, ତାକୁ ଉତ୍ପାଦ କହିବା। ଯିଏ ପ୍ରତିକାରକରେ କ'ଣ ହେଉଛି, ଯାହା ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ଘଟୁଛି ଯାହାର, ସିଏ ହେଉଛି ପ୍ରତିକାରକ ବା ରିଆକ୍ଟାଣ୍ଟସ୍ କୁହାଯାଏ। ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକୁ ବାମ ପାର୍ଶ୍ୱରେ ବା LHS ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖାଯାଏ, ଏବଂ ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ବା RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖାଯାଏ। ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଏକ ତୀରଚିହ୍ନ ଦିଆଯାଏ, ଯାହାକି ବାମ ପାର୍ଶ୍ୱରୁ ବା ପ୍ରତିକାରକ ପାର୍ଶ୍ୱରୁ ଉତ୍ପାଦ ପାର୍ଶ୍ୱକୁ ଦର୍ଶାଉଥିବ। ତାପରେ ଦେଖିବା, ତୀରଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଣ୍ଣୟ କରେ। ସଦାବେଳେ ପ୍ରତିକାରକଟି ଉତ୍ପାଦରେ ପରିଣତ ହୁଏ, କିଞ୍ଚିତ୍ ମାତ୍ର ରାସାୟନିକ ପ୍ରତିକ୍ରିୟାରେ ରିଭର୍ସ ରିଆକ୍ସନ୍ ଯେଉଁଟା ରହିଛି ବା ବିପରୀତ ରିଆକ୍ସନ୍ ବା ବିପରୀତ ରାସାୟନିକ ପ୍ରତିକ୍ରିୟା ଯେଉଁଟା ରହିଛି ରିଭର୍ସ ରିଆକ୍ସନ୍ରେ, କେବଳ ପ୍ରତିକାରକଟା ମଧ୍ୟ କ'ଣ ହୁଏ ନା କେତେଟା ରହିଛି ତାକୁ ଆଲୋଚନା କରିବା। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ଦିଆଯାଏ। ଯଦି ଏକାଧିକ ଥିବ, ଏକରୁ ଅଧିକ ଥିବ, ଦୁଇଟା ଥାଇପାରେ, ପଚାଶଟା ଥାଇପାରେ, ପାଞ୍ଚଟା ଥାଇପାରେ, କିନ୍ତୁ ଗୋଟିଏ ଥିଲେ ଦିଆଯିବ ନାହିଁ। ସେହିଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ମଧ୍ୟ ଦିଆଯାଏ। ଯଦି ଉତ୍ପାଦ ଗୋଟିଏ ବାହାରିଛି ତାହେଲେ ଯୁକ୍ତ ଚିହ୍ନ ଦେବା କିଛି ଜରୁରତ ନଥାଏ। ଯଦି ଏକରୁ ଅଧିକା ଉତ୍ପାଦ ସୃଷ୍ଟି ହେଉଛି ତେବେ ତା ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ତାପରେ ଯିବା, ରାସାୟନିକ ସମୀକରଣର ଲେଖିବାର ପ୍ରଣାଳୀ ବା ରାଇଟିଂ ଏ କେମିକାଲ ଇକ୍ୱେସନ୍ ପ୍ରୋସେସ୍। ରାସାୟନିକ ସମୀକରଣକୁ ଅତି ସଂକ୍ଷିପ୍ତରେ ଲେଖିବା ପାଇଁ ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦର ସଙ୍କେତ ବ୍ୟବହାର କରି ଲେଖାଯାଏ। ପ୍ରଥମେ ଶବ୍ଦ ସମୀକରଣକୁ ବ୍ୟବହାର କରାଗଲା, ଦ୍ୱିତୀୟରେ ଶବ୍ଦରୁ ଆହୁରି ସଂକ୍ଷିପ୍ତ କରିବା ପାଇଁ ସେ ଶବ୍ଦମାନଙ୍କ ପାଇଁ କିଛି ସଙ୍କେତ ମଧ୍ୟ ବ୍ୟବହାର କରାଗଲା, ପ୍ରତିକାରକ ହେଉ କିମ୍ବା ଉତ୍ପାଦର ମଧ୍ୟ ହେଉ। ଏହାଦ୍ୱାରା ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇଥାଏ। ଦେଖିବା, ଆମେ ଏକ୍ଜାମ୍ପଲ୍ ନେଇକି ମ୍ୟାଗ୍ନେସିୟମ୍ ପାତକୁ ପ୍ରଜ୍ୱଳନ କରିବା ପ୍ରକ୍ରିୟାକୁ ଲେଖ, ଏଥିରେ ଶବ୍ଦ ସମୀକରଣକୁ ବଦଳାଇ ପ୍ରତୀକ ଓ ସଙ୍କେତ ବ୍ୟବହାର କରି ଲେଖ। ଆମେ ପୁନର୍ବାର ଏଇ ଜାଗାକୁ ଯିବା, ଦେଖିବା ଯେ ମ୍ୟାଗ୍ନେସିୟମ୍ ରହିଛି ପ୍ଲସ୍ ଅମ୍ଳଜାନ ରହିଛି, ତୀରଚିହ୍ନରେ ରହିଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଏଇଟା ରହିଛି ଶବ୍ଦ ସମୀକରଣ। ଏହି ଶବ୍ଦ ପାଇଁ ଆମେ କିଛି ସଙ୍କେତ ବ୍ୟବହାର କରିବା, ମ୍ୟାଗ୍ନେସିୟମ୍ ପାଇଁ ସଙ୍କେତ ବ୍ୟବହାର କରିବା MG, ଯେଉଁ ଯୁକ୍ତ ଚିହ୍ନକୁ ସେହି ଯୁକ୍ତ ଚିହ୍ନ ଦେଲେ। ଅମ୍ଳଜାନ ପାଇଁ ବ୍ୟବହାର କରିବା O2, ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପାଇଁ ବ୍ୟବହାର କରିବା MgO, ଏଇଟା ରହିଗଲା। ତାହେଲେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ ତୀରଚିହ୍ନ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସାଙ୍କେତିକ ବା ପ୍ରତୀକାତ୍ମକ ସମୀକରଣରେ ଲେଖିଲେ ଆହୁରି ସହଜ ଏବଂ ଉପଯୁକ୍ତ ଯୋଗ୍ୟ ହୋଇଥାଏ। MG ମ୍ୟାଗ୍ନେସିୟମ୍ର ସଙ୍କେତ ପ୍ଲସ୍ ଅମ୍ଳଜାନର ସଙ୍କେତ ବା ପ୍ରତୀକ ହେଉଛି O2, ତୀରଚିହ୍ନ ରହିଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସଙ୍କେତ ହେଉଛି MgO ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତୀରଚିହ୍ନ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ବା ସମାନ ହୋଇନଥିବାରୁ ସମୀକରଣଟିକୁ ଅସମତୁଲ ସମୀକରଣ ବା ଅନ୍ବାଲାନ୍ସଡ୍ ଇକ୍ୱେସନ୍ କୁହାଯାଏ।
କାରଣ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ନଥାଏ। ଯେଉଁ ସମୀକରଣଟି କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଇଥାଏ ସେହି ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ କୁହାଯାଏ ବା ସୂଚକୀୟ ସମୀକରଣ କୁହାଯାଏ। ବାୟୁରେ ମ୍ୟାଗ୍ନେସିୟମ ପ୍ରଜ୍ୱଳନ ପାଇଁ ସମୀକରଣ ଏକ ସୂଚକୀୟ ରାସାୟନିକ ସମୀକରଣ। କାହାକୁ କହିବା ନା Mg+O2 ତିରଚିହ୍ନ MgO। ଏପଟେ ବାମ ପାର୍ଶ୍ୱରେ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଏମ୍ ଜି ଅଛି ଏବଂ ଉତ୍ପାଦକ ପାର୍ଶ୍ୱରେ ଗୋଟିଏ ଏମ୍ ଜି ଅଛି, ସମାନ ହୋଇଗଲା। କିନ୍ତୁ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ O2 ଅଛି କିନ୍ତୁ ଉତ୍ପାଦକ ପାର୍ଶ୍ୱରେ ଗୋଟିଏ ଓ ଅଛି। ଏଇଠି ତା'ର ବସ୍ତୁତ୍ୱର ସମାନତା ଆସିଲା ନାହିଁ। କେବଳ ଏହା ସୂଚନା ଦିଏ ଯେ କ'ଣ ପ୍ରତିକାରକରେ ମିଶିଲା ଆଉ କେବଳ ଉତ୍ପାଦରେ କ'ଣ ନୂତନ ପଦାର୍ଥ ସୃଷ୍ଟି ହେଲା। ତେଣୁକରି ଏହାକୁ ସୂଚକୀୟ ରାସାୟନିକ ସମୀକରଣ କେବଳ କୁହାଯାଏ। ପିଲାମାନେ ଆଜି ପାଇଁ ଏଇ ଯେଉଁ ରାସାୟନିକ ସମୀକରଣର ଆଲୋଚନାର ବିଷୟ ଏତିକି। ଯଦି ଏହା ମଧ୍ୟରେ ଆପଣମାନେ ବା ପିଲାମାନେ କିଛି ଅବୁଝା ରହିଲା ତେବେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କର ସନ୍ଦେହକୁ ଦୂର କରିପାରିବୁ। ଜୟ ହିନ୍ଦ।